ଆଜି ହେଉଛି କ୍ରାନ୍ତି ଦିବସ। ଓଡ଼ିଶାରେ ବରପୁତ୍ର ମାନେ ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନରେ ସ୍ୱାଧୀନତାରେ ସ୍ୱାଧୀନତା ଆଣିବା ପାଇଁ ଲଢ଼େଇ କରିଥିଲେ ଏବଂ ଆଜି ସେଥିପାଇଁ କ୍ରାନ୍ତି ଦିବସ ଯେଉଁ ପାଳନ କରାଯାଉଛି, ଏଥିରେ ମାଧ ସିଂର ଯେଉଁ କଥା କହିଲେ, ମାଧ ସିଂ ଜଣେ ହେଉଛନ୍ତି କ୍ରାନ୍ତିବୀର, ଜଣେ ଓଡ଼ିଶାର ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ଏବଂ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ନିଜର ପରିବାରର ସମସ୍ତ ସଦସ୍ୟଙ୍କୁ ପାଞ୍ଚ ଜଣ ସାରା ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ସହିତ ଲଢ଼େଇ କରି ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ। ଆଉ ସେଥିପାଇଁ ଆଜି ଏ ପ୍ରଜାତନ୍ତ୍ର ଖବରକାଗଜର 77ତମ ଜନ୍ମବାର୍ଷିକୀ ଉତ୍ସବର ସମାରୋହରେ ଆଜି ଏଠି ଅତିଥି ହିସାବରେ ଯୋଗ ଦେବା ଅବସରରେ, ଯେତେବେଳେ ଓଡ଼ିଆର ଅସ୍ମିତା କଥା ଆସିଲା, ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବା ଏବଂ ଯେଉଁ କ୍ରାନ୍ତିବୀର ଆଜିର କ୍ରାନ୍ତି ଦିବସର ଅବସରରେ ମାଧ ସିଂର କଥାକୁ ଉଚ୍ଚାରଣ କରିବା ଅର୍ଥ ଯେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କର ଜୀବନ କାହାଣୀ ସହିତ ଓଡ଼ିଆର ଅସ୍ମିତାକୁ ରୁଦ୍ଧିମନ୍ତ କରିବା ସହିତ ଓଡ଼ିଆର ଅସ୍ମିତାକୁ ସଙ୍କଟରୁ ମୁକ୍ତି ଦେଇ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଆଉ ସେଥିପାଇଁ ମାଧ ସିଂ ନାଁରେ ମାଧ ସିଂ ଆମର ମାଧ ସିଂ ହାତ ଖର୍ଚ୍ଚ ପାଣ୍ଠି, ହାତ ଖର୍ଚ୍ଚ ପାଣ୍ଠି ଅର୍ଥାତ୍ ଓଡ଼ିଶାରେ ଯେଉଁ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଆନ୍ତି ସେମାନେ ପଞ୍ଚମ ପରେ, ସପ୍ତମ ପରେ ବା ଦଶମ ପରେ ବା ଅନେକ ସମୟରେ ବିଭିନ୍ନ କ୍ଲାସ୍ରୁ ଡ୍ରପ୍ ଆଉଟ୍ ହେଉଛନ୍ତି। ଯେଉଁମାନେ ଡ୍ରପ୍ ଆଉଟ୍ ହୁଅନ୍ତି ସେମାନେ ଡ୍ରପ୍ ଆଉଟ୍ ନହେବେ ବୋଲି ତାଙ୍କୁ 5000 ଟଙ୍କାର ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କୁ ସ୍କୁଲରେ ଯେମିତି ସେମାନେ ଆସିବେ ଏବଂ ସେମାନେ ପାଠପଢ଼ାରେ ମନ ଦେବେ ସେଥିପାଇଁ ଏଭଳି ଏକ ଯୋଜନା କରାଯାଇଛି, ଯାହାକି ଆଜିର ଦିନରେ ତାଙ୍କର ସ୍ମୃତିଚାରଣ କରିବା ଏବଂ ମାଧ ସିଂ ଜଣେ କ୍ରାନ୍ତିବୀର ଥିଲେ ଓଡ଼ିଶାର ବରଗଡ଼ର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେସ ଗ୍ରାମର, ଯିଏକି 5 ଜଣ ସାରା ପରିବାର ବଳିଦାନ ଦେଇଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।